ବଢ଼ୁଛି ଖାଦ୍ୟ ଅପମିଶ୍ରଣକାରୀଙ୍କର ପ୍ରାଦୁର୍ଭାବ, ଯାହାକୁ ନେଇ ଚିନ୍ତାରେ ଖାଉଟି ଓ ସରକାର। କଟକରେ ଏବେ ମାଳ ମାଳ ଅପମିଶ୍ରଣକାରୀଙ୍କ ଉପରେ ଚଢ଼ଉ ହେଉଥିବା ବେଳେ ଏବେ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ଅଧିକାରୀ ଓ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ନକଲି ଖାଦ୍ୟ ସାମଗ୍ରୀର ହବ୍ ପାଲଟିଛି କଟକ। କେବେ ନକଲି ମସଲା ତ କେବେ ନକଲି ଘିଅ, କେବେ ନକଲି ଖାଇବା ତେଲ ତ କେବେ ନକଲି ସସ୍। ଖାଲି ଏତିକି ନୁହେଁ, କଟକରୁ ଏବେ ଜବତ ହୋଇଛି ନକଲି ଗୁଟ୍କା କାରଖାନା। ଥରେ କି ଦୁଇ ଥର ନୁହେଁ, ଖାଦ୍ୟ ଅପମିଶ୍ରଣକାରୀଙ୍କ ଉପରେ 16 ଥର ଚଢ଼ଉ କଲାଣି କମିଶନରେଟ୍ ପୋଲିସ ଓ କଟକ ଜିଲ୍ଲା ପ୍ରଶାସନ। ଏହା ସତ୍ତ୍ୱେ ବି କମୁନି ଖାଦ୍ୟ ଅପମିଶ୍ରଣକାରୀଙ୍କ ପ୍ରାଦୁର୍ଭାବ, ଆଉ ଅଧିକାଂଶ ନକଲି ସାମଗ୍ରୀର କେନ୍ଦ୍ରବିନ୍ଦୁ ପାଲଟିଛି କଟକର ଜଗତପୁର। ଟିକେ ନଜର ପକାନ୍ତୁ ବିଗତ ଦିନରେ ନକଲି ସାମଗ୍ରୀ ଓ ଖାଦ୍ୟ ଅପମିଶ୍ରଣକାରୀଙ୍କ ଉପରେ କରାଯାଇଥିବା ଚଢ଼ାଉ ଉପରେ। ଗତ 4 ମାସରେ ଏପରି 16 ଥର ଲଗାତାର ଚଢ଼ାଉ କରାଯାଇ ବିପୁଳ ମାତ୍ରାରେ ନକଲି ସାମଗ୍ରୀ ସରଞ୍ଜାମ ସହ ଅନେକ ଲୋକଙ୍କୁ ଗିରଫ କରିଛି ପୋଲିସ। ହେଲେ ଏହା ସତ୍ତ୍ୱେ ବି ଥମୁନି ନକଲି ସାମଗ୍ରୀର ପ୍ରସ୍ତୁତି। ଏତେ ପରେ ଏବେ ଚେତିଛନ୍ତି ସରକାର, ଖାଦ୍ୟ ଅପମିଶ୍ରଣକାରୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଓ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଖାଲି ଏତିକି ନୁହେଁ, ନିରାପଦ ଖାଦ୍ୟ ବିଷୟକୁ ଶିକ୍ଷା ଖସଡ଼ାରେ ସାମିଲ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କଞ୍ଜୁମର ୱେଲଫେୟାର ପୋର୍ଟାଲ ଖୋଲିବାକୁ କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଅପମିଶ୍ରଣକାରୀଙ୍କ ଉପରେ ଲଗାତାର ଚଢ଼ାଉ କରୁଥିବା କମିଶନରେଟ୍ ପୋଲିସ ଏବେ ପୁଣି ଥରେ ନୂଆ ବ୍ଲୁ ପ୍ରିଣ୍ଟ ତିଆରି କରୁଛି। ଆମ ରାଜ୍ୟରେ ଆମେ ଯେତେ ପାରୁଛୁ, ଯେଉଁଠୁ ଖବର ପାଉଛୁ, ଚଢ଼ଉ କରିବାର ବ୍ୟବସ୍ଥା କରୁଛୁ, ସ୍କ୍ୱାଡ୍ କରିଛୁ ଏବଂ ନୂତନ ଭାବରେ ଇଣ୍ଟର ଡିପାର୍ଟମେଣ୍ଟାଲ ସ୍କ୍ୱାଡ୍ ତିଆରି କରିବା ପାଇଁ ବ୍ୟବସ୍ଥା ପ୍ରସ୍ତାବ ଦେଇଛୁ ଏବଂ ନୂଆ କନଜ୍ୟୁମର ଆଇନ ଯେଉଁଗୁଡ଼ାକ ପ୍ରବର୍ତ୍ତିତ ହେଇଛି ତାର ରୁଲ୍ସ ଆସିଗଲେ ଆପଣ ଦେଖିବେ ବହୁତ ରଚନାତ୍ମକ କାର୍ଯ୍ୟକ୍ରମ କରାଯାଇଛି। ଯେଉଁମାନେ କି କନଜ୍ୟୁମର ମାନେ ଯେଉଁଗୁଡ଼ା ଫେକ୍ ହେବ ସେମାନେ ସାଙ୍ଗେ ସାଙ୍ଗେ ତା ଉପରେ ଯେକୌଣସି ଜାଗାରେ ଥିବେ ଡିଜିଟାଲି ଦେଉଲେ ଆପଣ ଚଳୁଛ। ନକଲି ଗୁଟ୍କା ଆଉ ଜର୍ଦା ତିଆରି ହେଉଛି ବୋଲିକି ତାଳବଣିଆ ଜଗତପୁର ଅଞ୍ଚଳରେ ଥାନା ଅଞ୍ଚଳରେ ଜଗତପୁର ପୋଲିସ ଏସିପି ଜୋନ୍1 ସେଠି ଯାଇ ଚଢ଼ଉ କରିଥିଲେ। ଚଢ଼ଉ କରିବା ସମୟରେ ବିପୁଳ ପରିମାଣର ଜର୍ଦା ଏବଂ ଜର୍ଦା ତିଆରି ମେସିନ୍, ତା'ର ପ୍ୟାକିଂ ଆଉ ପାଉଚ୍, ଗ୍ରାଇଣ୍ଡିଂ ମେସିନ୍ ଏବଂ କେମିକାଲ ସବୁ ଜବତ କରାଯାଇଛି। ସେହି ସଂକ୍ରାନ୍ତରେ 2 ଜଣଙ୍କୁ ଆମର ଗିରଫ କରାଯାଇଛି, ଆଜି କୋର୍ଟକୁ ଚାଲାଣ କରାଯିବ। ଯେଉଁମାନେ ବିକ୍ରି କରୁଥିଲେ ବା କରିବାକୁ କରୁଛନ୍ତି ବା କରିବାକୁ ସାହସ ରଖୁଛନ୍ତି ସେମାନଙ୍କୁ ତ ଆମେ ନିଶ୍ଚୟ ଭାବେ ହେଉଛେ ସେଇଟା ସେମାନେ ବନ୍ଦ କରିଦିଅନ୍ତୁ, ନଚେତ୍ ପରିଣାମ ବହୁତ ଭୟଙ୍କର ହେବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସହରବାସୀଙ୍କୁ ଏତିକି କହିବୁ ସେମାନେ ସଜାଗ ରହିବେ, ଯେମିତି ଭେଜାଲ ଜିନିଷର ମାନେ ଲୋଭରେ ବା କମ୍ ପଇସାରେ ସେଇଟା ମିଳୁଛି ବୋଲି ସେଇ ଲୋଭରେ ନ ପଡ଼ିକି ଠିକ୍ ଜିନିଷ ସେମାନେ ବ୍ୟବହାର କରନ୍ତୁ, ନିଜ ସ୍ୱାସ୍ଥ୍ୟକୁ ଠିକ୍ ରଖନ୍ତୁ। ସେପଟେ ଅପମିଶ୍ରଣ ଖାଦ୍ୟ ଖାଇଲେ ପେଟ ରୋଗ, କିଡ଼ନୀ ଓ ଲିଭର ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ତେବେ ନିଜ ଘର ତିଆରି ମସଲା, ତେଲ ଓ ଘିଅକୁ ଅଧିକ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ଅନ୍ୟପଟେ ଅପମିଶ୍ରଣକାରୀଙ୍କ ଯୋଗୁଁ ମାଲଗୋଦାମ ବ୍ୟବସାୟୀଙ୍କ ନାଁ ବଦନାମ ହେଉଥିବାରୁ ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି କଟକ ଚାମ୍ବର ଅଫ୍ କମର୍ସ। ମସଲା ଗୋଟେ ମେଜର ଆଡଲ୍ଟ୍ରେସନ୍ ଫ୍ୟାକ୍ଟର୍ସ। ଦ୍ୱିତୀୟରେ ପରିବାପତ୍ର ଯେତେବେଳେ ଆମେ ଖାଉଛେ ତାକୁ ଧୋଇକିରି ପ୍ରପର୍ଲି ତା'ର କଲର୍ ଫଲର୍ ବାହାର କରି ସେଗୁଡ଼ା ମଧ୍ୟ ଖାଇବା ଦରକାର। ଆଉ ଘରେ ଯଦି ଆମେ କିଚେନ୍ ଗାର୍ଡ଼େନ୍ କରିପାରୁଛୁ ସେ ପରିବା ମଧ୍ୟ ଆମକୁ ସହଜ ସାଧ୍ୟ। ଆଉ ଏଇ ଯେଉଁ ଘିଅ ଆଉ ମିଲ୍କ ପ୍ରଡ଼କ୍ଟ ଗୁଡ଼ାକ ସେଗୁଡ଼ା ଆମେ ଘରେ ତିଆରି କରିବା, ଛେନା କ'ଣ ଆମେ ଘରେ କରିପାରିବାନି। ଆଗରୁ ସବୁ ଲୋକ କେମିତି ହେଉଥିଲେ, ଦହି, ଛେନା, ଘିଅ ଏସବୁ ଘରେ କରାଯାଇପାରିବ, ଆଡ଼ଭର୍ଟାଇଜ୍ ପ୍ରଶ୍ନ ହିଁ କାହିଁ। ଆମେ ହିଁ ପ୍ରଶ୍ରୟ ଦେଉଛେ, ଯେହେତୁ ଆମେ କାମ କରିବାର ସମୟ ନାହିଁ ଏବଂ ଆମର ସେ ଇଚ୍ଛା ନାହିଁ ଏବଂ ସେ ଇଜି ମିଳିଯାଉଛି, ସେଥିପାଇଁ ଏଇସବୁ ଯେଉଁ ବାହାରୁ ପ୍ରଡ଼କ୍ଟ ଗୁଡ଼ା ପ୍ୟାକ୍ଡ ଫୁଡ଼୍ସ ଆମେ ଖାଉଛେ ସେଥିରେ ତ ଆଡ଼ଭର୍ଟାଇଜ୍ ବେଶୀ ସ୍କୋପ୍ଟା ମିଳୁଛି। ବହୁତ ବ୍ୟବସାୟ ଉପରେ ପ୍ରଭାବ ପଡ଼ୁଛି। ଦେଖନ୍ତୁ, ସବୁ ସ୍ତରରେ ସମାଜର କିଛି ଭଲ ଲୋକ ଥାନ୍ତି, କିଛି ଖରାପ ଲୋକ ଥାନ୍ତି। କିଛି ଖରାପ ଲୋକ ପାଇଁ ଏନ୍ଟିଆର୍ ବ୍ୟବସାୟ ସମାଜ ଆମର ବଦନାମ ହେଉଛି, ତେଣୁ ଆମେ ଏଥିରେ ଦୁଃଖିତ ଏବଂ ମର୍ମାହତ ମଧ୍ୟ। ମାଲଗୋଦାମ ଯେହେତୁ ବଦନାମ ହେଉଛି କିଛି ଲୋକଙ୍କ ପାଇଁ, ଆମେ ନିଜେ ଆର ଇନକ୍ୱାରି କରିବୁ, ଚେକ୍ କରିବୁ, ଯଦି କିଏ ଏଭଳି ଅପମିଶ୍ରଣ ଦ୍ରବ୍ୟ ବିକ୍ରୟ କରୁଥାଏ ଆମେ ସେଇ ଡିପାର୍ଟମେଣ୍ଟକୁ ଆମେ ଜଣେଇବୁ ଏବଂ ମାଲଗୋଦାମ ଭିତରେ ବ୍ୟବସାୟକୁ ଆମେ ପ୍ରଶ୍ରୟ ଦେବୁନୁ। ମୁଁ ଖାଉଟି ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେତେବେଳେ ବଜାରରୁ କିଣିବେ ଜିନିଷ
କିଛି ଟିକେ ଟିକେ ବି ଧ୍ୟାନ ଦେଲେ ଜାଣିପାରିବେ କେଉଁଟା ଅସଲି କେଉଁଟା ନକଲି ହେଉଛି। ଲଗାତାର ଭାବେ ଚଢ଼ାଉ ସତ୍ତ୍ୱେ କାହିଁକି ଥମୁନି ଅପମିଶ୍ରଣକାରୀଙ୍କ ପ୍ରାଦୁର୍ଭାବ, କାହା ପ୍ରଲୋଭନରେ ବଢ଼ୁଛି ଏମାନଙ୍କ ସଂଖ୍ୟା, କିଏ ଦେଉଛି ଏମାନଙ୍କୁ ଲାଇସେନ୍ସ, କାହିଁକି ଅପମିଶ୍ରଣକାରୀଙ୍କୁ ମୂଳପୋଛ କରିବାରେ ଫେଲ୍ ମାରୁଛନ୍ତି ସରକାର। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।